ବିଜେଡି ବିଜେପି ମେଣ୍ଟକୁ ନେଇ ସରୁନି ଘଣ୍ଟା ଚକଟା। ପାଞ୍ଚ ବିଧାନସଭା ଓ ଦୁଇ ଲୋକସଭା ଆସନକୁ ନେଇ ଅଟକିଛି ଅଙ୍କ। ସେପଟେ ଦିଲ୍ଲୀରେ ହେବାକୁ ଥିବା ଏନ୍ଡିଏ ବୈଠକରେ ନବୀନ ଯୋଗଦେବା ନେଇ ଚର୍ଚ୍ଚା। ନିର୍ବାଚନୀ ମାହୋଲରେ ବି ଉଭୟ ଶଙ୍ଖ ଓ ପଦ୍ମ ଶିବିରରେ ଅଜବ ନିରବତା। ମେଣ୍ଟ ଓ ସିଟ୍ ସେୟାରିଂକୁ ନେଇ କେହି ବି ମୁହଁ ଖୋଲିବାକୁ ନାରାଜ। ପୁରା ପ୍ରକ୍ରିୟାକୁ ଦେଖିଲେ ଲାଗୁଛି ପିକ୍ଚର ଅଭି ବି ବାକି। ବିଜେଡି ବିଜେପି ମେଣ୍ଟ କଥା ଶୁଣି ଖୁସିରେ କୁରୁଡ଼ୁଛି କଂଗ୍ରେସ। ଆଗୁଆ ଟିକେଟ୍ ଦେବାକୁ ଘୋଷଣା କରିଥିଲେ ବି ପରିସ୍ଥିତିକୁ ଦେଖି ଦିନ ଗଡ଼ାଉଛି ଦଳ। ଅସନ୍ତୁଷ୍ଟ ନେତାଙ୍କୁ କୋଳେଇ ନେବାକୁ ଚାଲିଛି ମସୁଧା। ମହିଳା ଦିବସରେ ମୋଦିଙ୍କ ଭେଟି, କମିଲା ଏଲ୍ପିଜି ସିଲିଣ୍ଡର ଦର, ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ। ସେପଟେ ରାଜ୍ୟସଭାକୁ ମନୋନୀତ ହେଲେ ମାନବପ୍ରେମୀ ସମାଜସେବୀ ପଦ୍ମଶ୍ରୀ ସୁଧାମୂର୍ତ୍ତି। ସଶକ୍ତ ମହିଳା ବିଜେଡ଼ିର ଲକ୍ଷ୍ୟ। ରାଜ୍ୟରେ ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଜେଡ଼ିର ମହିଳା ଦିବସ ଉତ୍ସବରେ କହିଲେ 5G ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏବଂ ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶିବାଳୟ ଚଳଚଞ୍ଚଳ। ଏକାମ୍ର କ୍ଷେତ୍ର ମହାଦୀପକୁ ଆବେଗପୂର୍ଣ୍ଣ ଅପେକ୍ଷା। ସେପଟେ ଲୋକନାଥ ଏବଂ ଆଖଣ୍ଡଳମଣି ପୀଠରେ ଭକ୍ତିମୟ ପରିବେଶ।